ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଭିଡିଓଟି ମୁଁ ଆଜି ବନଉଛି, ଯୋଉ ଲୋକମାନେ କୁହନ୍ତିନି ୟା ଝିଅ ଖରାପ, ତା ପୁଅ ଭଲ, ତା ଝିଅ ଖରାପ, ତା ପୁଅ ଭଲ, ସେଇ ଲୋକମାନଙ୍କ ପାଇଁ। ଏମିତି ଭାଇ କାହିଁକି କରୁଛ? ଏମିତି କାହିଁକି ଏମିତି କରୁଛ? ତମ ଘରେ ବି ଗୋଟେ ଝିଅ ଅଛି, ତମ ଘରେ ବି ପୁଅ ଥିବ, ଏମିତି କଣ ପାଇଁ କର? କଣ ମାନେ ଗୋଟେ ଝିଅକୁ କଣ ଖରାପ କହିଦେଲେ କଣ ତମ ମନକୁ ଶାନ୍ତି ମିଳିଯାଏ, ନା ଗୋଟେ ପୁଅକୁ ତମେ ଭଲ କହିଦେଲେ ତମ ମନକୁ ଶାନ୍ତି ମିଳିଯାଏ? ପୁଅ ଝିଅ କଣ? ଗଭର୍ଣ୍ଣମେଣ୍ଟ ତ ଏବେ ଆଉ କିଛି ରଖିନି ପୁଅ ଝିଅ। ଗଭର୍ଣ୍ଣମେଣ୍ଟ ତ ଉଠେଇ ଦେଇଛନ୍ତି ପୁଅ ଝିଅ। ପୁଣି ପୁଅ ଝିଅ, ପୁଅ ଝିଅ କଣ ଇଏ? ମୁଁ ମୁଁ ଗୋଟେ କଥା ମୋ ମୋ ନିଜକୁ ନେଇକି ମୁଁ କହୁଛି ସାଙ୍ଗମାନେ। ଏଇ କିଛି ଦିନ ହେଲା ମୁଁ ଗୋଟେ ଭିଡିଓ ବନେଇଥିଲି, ସର୍ଟ ଭିଡିଓଟେ। ସେଇଟାକୁ ଗୋଟେ ଲୋକଟେ ନେଇକି ସିଏ ମୋ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଦେଖୁଛି, ଦେଖ ଇଏ ହଉଛି ଗୋଟେ ଛୁଆ, ଇଏ ଭିଡିଓ ବନଉଛି, ଇଏ ଆଉ ନାହିଁ, ଇଏ ଗଲାଣି, ଇଏ ଟୋଟାଲ ଖରାପ ହେଇଗଲାଣି। କଣ ମୁଁ ଭିଡିଓ ବନେଇଲି ବୋଲି ମୁଁ ଖରାପ ହେଇଗଲି? କଣ ଇଏ? ଏମିତି ଯୋଉ ଲୋକମାନେ, ଯୋଉ ସାଙ୍ଗମାନଙ୍କୁ ବି ମୋର କହୁଛି ନା, ତ ସେ ସେମାନଙ୍କୁ ଟୋଟାଲି ମାଇଣ୍ଡ ଆଉଟ୍ କର ନା। ସେମାନେ କିଏ ତମ ଲାଇଫରେ କିଏ ଥିଲେ ନା ଏବେ କିଏ ଅଛନ୍ତି, ଟୋଟାଲ ତ ମାଇଣ୍ଡ ଆଉଟ୍ କର। ଆଉ ତାଙ୍କ କଥା ଏପଟରେ ପୁରେଇବ, ଏପଟରେ କାଢିବ, ଆଉଟ୍। ଆଉ ଏଇଟା ଗୋଟେ କଥା ମନେ ରଖିଥିବ, ମୁଁ ମୋର ସବୁ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ମୁଁ ଏଇଟା କହୁଛି। ଯୋଉଠି ଆପଣ ଅଛନ୍ତି, ସେଇଠି ଧର ଗୋଟେ ଲୋକଟେ କିଛି କଥା କହୁଛି, ଆପଣଙ୍କୁ ସେଟା ପସନ୍ଦ ଲାଗୁନି, ମାନେ ସେ ଆପଣଙ୍କୁ ନେଇ କିଛି କଥା କହୁଛି, ଆପଣଙ୍କୁ ସେଟା ଭଲ ଲାଗୁନି, ମାନେ ଯେତେ ଶୀଘ୍ର ପାରିବେ ସେ ଜାଗାରୁ ଆଉଟ୍ ହେଇଯିବେ। ମାନେ ତାକୁ ଗୋଟେ ଥାପଡ଼ ଭଳିଆ ପୁରା ଲାଗିବ। ସେ ଗୋଟେ କଥାଟେ କଣ କହୁଛି, ଆପଣଙ୍କୁ ସେଟା ଭଲ ଲାଗୁନି, ଟୋଟାଲ ସେ ଜାଗାରୁ ଆଉଟ୍ ହେଇଯିବ, ତାକୁ ଥାପଡ଼ ଭଳିଆ ଲାଗିବ ସେଟା। ଥାପଡ଼ ମାନେ ୟାଠୁ ବଡ ବେଇଜତି ଆଉ କିଛି ହେଇ ନପାରେ ତା ଲାଇଫରେ, ତାଠୁ ୟାଠୁ ବଡ ବେଇଜତି। ତ ଏମିତି ବି ଲୋକ ଅଛନ୍ତି, ଯୋଉମାନେ ଆପଣ ବଢିବାକୁ ଚାହୁଁଥିବେ, ଆପଣଙ୍କୁ ତଳକୁ ଖସେଇବେ। ତ ସେ ଲୋକମାନଙ୍କ ପାଇଁ ମୋର ମୋ ଲାଇଫରେ ମୁଁ କେବେ ସେମାନଙ୍କୁ କେବେ ମାନେ ତାଙ୍କ କଥା ମୁଁ କେବେ ଶୁଣେନି। ମତେ ଯୋଉଟା ଠିକ ଲାଗେ ମୁଁ ସେଇଟା କରିବି। ମତେ ଇଚ୍ଛା ହଉଛି ଭିଡିଓ ବନେଇବାକୁ, ମୁଁ ଭିଡିଓ ବନେଇବି। ମୋର ଇଚ୍ଛା ହବ ଗୀତ ଗାଇବାକୁ, ନାଚିବାକୁ, ମୁଁ ନାଚିବି, ଗୀତ ଗାଇବି। ତ ସେମାନଙ୍କ କଥାରେ ମୋର କିଛି ଯାଇ ଆସେ ନୁହେଁ। ବାକି ମୁଁ ଏତିକି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ, ମାନେ ଯୋଉମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ରଖୁଛି। ମୁଁ ତାଙ୍କ ସହିତ ଲଢି ଆସିଛି। ମାନେ ମୁଁ ଭିଡିଓ ବନେଇଲା ଦିନଠୁ ସମସ୍ତଙ୍କର ନା ହଁ, ନା ହଁ, ନା ହଁ, ଏମିତି ହେଇକି ମୁଁ ଭିଡିଓଟି ଷ୍ଟାର୍ଟ କରିଛି। ଚ୍ୟାନେଲକୁ ବି ମୁଁ ବଢେଇଛି। ମୁଁ ଯେତେବେଳେ +2 ପଢୁଥିଲି, ସେବେଠୁ ବି ମୋର ଚ୍ୟାନେଲ ବନେଇବାରେ ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ କରୋନା ଟାଇମରେ ବି ଗୋଟେ ଚ୍ୟାନେଲ ମୁଁ ବନେଇଥିଲି। ଅବଶ୍ୟ ଏତେ ବି ସବସ୍କ୍ରାଇବର ହେଇନଥିଲେ ସେତେବେଳେ। ନା ମୋ ପାଖରେ ଫୋନ ଥିଲା ନା କଣ, ମୁଁ ମୋ ବାପାଙ୍କ ଫୋନରେ ସେତେବେଳେ ଭିଡିଓ ବନେଇକି ଅପଲୋଡ କରୁଥିଲି। ତ ସେତେବେଳେ ମୁଁ ଟିଚିଂ କରୁଥିଲି। ଏବେ ମୁଁ ଏଇଟା ମୋଟିଭେସନ ଦେଇଛି। ସେତେବେଳେ ମୁଁ ଟିଚିଂ କରୁଥିଲି, ସବସ୍କ୍ରାଇବର ଏତେ ବି ନଥିଲେ। ମୁଁ ସେ ଚ୍ୟାନେଲକୁ ତାପରେ ବ୍ଲକ୍ କରିଦେଲି। ପୁଣି ମାନେ ନୂଆ ଗୋଟେ ଚ୍ୟାନେଲଟେ ଖୋଲିକି ତାକୁ ବଢେଇବାଟା ବହୁତ କଷ୍ଟ। ତ ସେ ଚ୍ୟାନେଲ ମୁଁ ଟୋଟାଲି ଅଲରେଡି ବ୍ଲକ୍ ହେଇସାରିଛି। ଏବେ ମୁଁ ଏଇ ଯୋଉ ସତ୍ୟଲକ୍ଷ୍ମୀ ମୋଟିଭେସନାଲ ବ୍ଲଗକୁ ମୁଁ ଖୋଲିଛି, ଏଇ ଚ୍ୟାନେଲ ମୋର ଗ୍ରୋ କରିବ କି ନ କରିବ ସେଇଟା ମୁଁ ଜାଣିନି। ଯଦି ଭଗବାନଙ୍କର ଇଚ୍ଛା ଥିବ, ତାହେଲେ ଏଇ ଚ୍ୟାନେଲଟି ନିହାତି ବଢିବ। ଆଉ ଏଇଟା ବି ସତ କଥା, ମାନେ କେତେ ଲୋକ ମୋ ପଛରେ ଲାଗିଛନ୍ତି ମୁଁ ତ ସେଇଟା କହିପାରୁନି, କିନ୍ତୁ ବହୁତ ଲୋକ ମୋ ପଛରେ ଲାଗିଛନ୍ତି। ମୋର ଯେତିକି ମାନେ ଫ୍ୟାନ୍ସ ଅଛ, ମୋର ଯେତିକି ସବସ୍କ୍ରାଇବର ଅଛ, ଯଦି ଚାହିଁବ ତାହେଲେ ମତେ ବଢେଇ ପାରିବ। ଆଉ ମୋର ଏତିକି ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ମତେ ଲାଗୁଛି ସେ ମତେ ବଢେଇବେ ଆଉ ଗୋଟେ ମାନେ ବଡ ୟୁଟ୍ୟୁବର ଭାବରେ ମତେ ରଖିବେ। ମୁଁ ଚାହେଁନି ମାନେ ୟୁଟ୍ୟୁବରେ କିଛି ରୋଜଗାର କରିବି କି ନ କରିବି, ସେଇଟା ଚାହେଁନି। ସମସ୍ତଙ୍କ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିବ, ତ ମୋ ଘରେ ବି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି। ତ ମୁଁ ସେଟାକୁ ଇନଭଲ୍ଭ କରୁନି, କାହିଁକି ନା ଏ ଲାଇଫ ମୋର ଅଲଗା, ମୋ ପ୍ରଫେସନାଲ ଲାଇଫ ଅଲଗା। ମୁଁ ମୋ ଷ୍ଟଡିକୁ ନେଇକି ମୁଁ ମୋ ୟୁଟ୍ୟୁବରେ ଛାଡିବାକୁ ଚାହୁଁନି କି ମୋ ଘର କଥା ମୁଁ ଏଠି କିଛି କହୁନି। ତ ମୁଁ ଏତିକି ବାସ୍ ଖାଲି କହୁଛି, ମୋ ଚ୍ୟାନେଲଟି ଗ୍ରୋ କରିବ କି ନାହିଁ ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ତଥାପି ମୋର ଏତିକି ବିଶ୍ୱାସ ଅଛି, ଏତିକି ଆଶା ଭରସା ଅଛି ମୋ ଫ୍ରେଣ୍ଡସ୍ ମାନଙ୍କ ଉପରେ, ମୋ ଚ୍ୟାନେଲକୁ ସେମାନେ ଗ୍ରୋ କରିନେବେ। ଆଉ ଗ୍ରୋ ହେଲେ ଆପଣମାନଙ୍କୁ ଯେ ମୁଁ କଣ କହିକି ଧନ୍ୟବାଦ ଦେବି ମୁଁ ତ ଜାଣିନି। ତଥାପି ମୁଁ ୱାନ୍ ମନ୍ଥ ପାର ହେଇଗଲାଣି, ମୋର ଯେତିକି ସବସ୍କ୍ରାଇବର ହେଲେଣି ମତେ ଖୁସି ଲାଗୁଛି। ଆଗକୁ ଚ୍ୟାନେଲ କଣ ହବ ମୁଁ ଜାଣିନି। କିନ୍ତୁ ଆପଣମାନେ ଯଦି ମୋ ସହିତ ଏମିତି ସବୁବେଳେ ମାନେ ଯୋଡି ହେଇକି ରହିଥିବେ, ଇନଭଲ୍ଭ ହେଇକି ମୋ ସହିତ ଥିବେ, ମୋ ସୁଖ ଦୁଃଖରେ ମୋ ସାଥରେ ରହୁଥିବେ, ତାହେଲେ ମୋର ଆଉ କିଛି ଦରକାର ହବନି ଲାଇଫରେ। ମୁଁ ମୋ ଫ୍ୟାନ୍ସ ମାନଙ୍କୁ, ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ନେଇକି, ମୋ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ମୁଁ ବହୁତ ଖୁସି, ବହୁତ ଗର୍ବିତ। ସେଥିପାଇଁ ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ ମତେ ମୋ ମା, ମୋ ବାପା ଏମିତି ମନା କଲେ କି ନା, ଭିଡିଓ ବନାନା। କାହିଁକି ନା ଆମ ଘରେ ମୋ ଭଳିଆ ମୁଁ ଯେତିକି ଜାଗା, ମାନେ ଯେତିକି ଜାଗାରେ ଏବେ ଅଛି, ଯୋଉ ଜାଗାରେ ଏତିକି ଜାଗା କେହି ପହଞ୍ଚି ନାହାନ୍ତି ଆମ ଘରେ। ମୁଁ ଯେ ଭିଡିଓ ବନେଇକି ମୋର ସବସ୍କ୍ରାଇବର ଏତେ କରିସାରିଲିଣି, ଏମିତି କେହି ବି ଆମ ଘରେ ନାହାନ୍ତି। ଆଉ ତ ଆମ ଘରେ ସମସ୍ତେ ମୋତେ ମନା କରୁଛନ୍ତି ନା କରନା। ସମସ୍ତଙ୍କ କଥାକୁ ମୁଁ କାଟିକି ମୁଁ କହିଲି ନା ମୋର ଏତେ ସବସ୍କ୍ରାଇବର ହେଇଯାଇଛନ୍ତି, 400 ଆଉ 350 ଏମିତି ହେଇଯାଇଛନ୍ତି ମୋ ସବସ୍କ୍ରାଇବର, ତ ମୁଁ ଭିଡ଼ିଓ ବନେଇବି। କିଛି ନହେଲେ ମୁଁ ମୋ ଫ୍ରେଣ୍ଡସ୍ ମାନେ ଯେତିକି ମୋର ଫ୍ୟାନ୍ସ ଅଛ, ଯେତିକି ଫ୍ରେଣ୍ଡସ୍ ଅଛ, ତାଙ୍କ ପାଇଁ ତ ମୁଁ ବନେଇବି। ସେଥିପାଇଁ ମୁଁ ତାଙ୍କ ସହିତ ବି ସେଦିନ ଝଗଡ଼ା କରିଛି। ମୁଁ କହିଲି ନା, ମୁଁ ଭିଡ଼ିଓ ବନେଇବି ମାନେ ବନେଇବି, ଆଉ ମୁଁ ଦିନେ ତମମାନଙ୍କୁ ଦେଖେଇଦେବି ଯେ ମୁଁ ଗୋଟେ ୟୁଟ୍ୟୁବର। ମୁଁ ଚାହୁଁନି ମୁଁ ବଡ଼ ୟୁଟ୍ୟୁବର ହେଇଥାଏ, ବାକି ଯେମିତି ସମସ୍ତଙ୍କ ନଜରରେ ମୁଁ ଆସିପାରିବି, ମୁଁ ଏତିକି ହିଁ ଚାହୁଁଛି। ବାଟରେ ଗଲାବେଳେ ମୋତେ ଯେମିତି କେହି ଗୋଟେ ଆସିକି କହିପାରୁ, ମ୍ୟାମ୍ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ସ, ମୁଁ ତାକୁ ଦେଖିକି ଖୁସି ହେଇଯିବି। ଯାହା ହଉ, ମୁଁ ମୋ ଫ୍ୟାନ୍ସକୁ ଦେଖିଛି ଆଜି, ମୁଁ ମୋ ଫ୍ୟାନ୍ସକୁ ପାଇଛି। ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା ହେଇପାରିବ। ତ ମୋ ଭିଡ଼ିଓଟି ମୁଁ ଆଜି ଏତିକିରେ ବନ୍ଦ କରୁଛି, କାହିଁକିନା ମୋର ଟାଇମ୍ ବି ହେଇଯାଉଛି ଫୋନ୍ ଦେବା ପାଇଁ। ଆଉ ମୁଁ ତ ହଷ୍ଟେଲରେ ରହୁଛି, ପାଠ ପଢ଼ିବା ସହିତ ବି ଭିଡ଼ିଓ ବି ବନାଉଛି। ତ ସେଥିପାଇଁ ଯଦି ମୋ ଭିଡ଼ିଓରେ କେଉଁଠି ବି ଭୁଲ ଥିବ, ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ଆପଣମାନଙ୍କୁ ସେମିତି କିଛି ଆକ୍ଷେପ କରି କହୁଛନ୍ତି, ସେମାନଙ୍କ କଥାକୁ ବିଲକୁଲ ବି ଶୁଣନ୍ତୁନି। ଏମିତି ମୁଁ ବି କିଛି କଥାକୁ ନେଇକି ବହୁତ ଡିପ୍ରେସରେ ରହିଯାଇଥିଲି, ଯେଉଁଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ସତ କଥାଟା ଖୋଲିକି କହିଦେଲି, କାହିଁକିନା ନିଜ ଲୋକମାନଙ୍କ କତିରେ କେବେ ଲୁଚେଇ ହୁଏନି। ଆଉ ମୁଁ ୟୁଟ୍ୟୁବକୁ ଗୋଟେ ମୋ ଫ୍ୟାମିଲି ବୋଲି ମାନି ନେଇଛି। ସେଥିପାଇଁ ମୋର ଯାହା ବି ହୁଏ ମୁଁ ୟୁଟ୍ୟୁବ ମାଧ୍ୟମରେ ଜଣେଇ ଦିଏ। ରାଗ ରୁଷା ସବୁ କିଛି ମୁଁ ୟୁଟ୍ୟୁବରେ ହିଁ କହିଦିଏ। ତ ଯଦି କିଛି ଭୁଲ ଥିବ, ତାହେଲେ ସେଥିପାଇଁ ମୁଁ କ୍ଷମା ମାଗୁଛି ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ପାଖରୁ। ଯେଉଁ ଭଉଣୀ, ଭାଇ, ମା, ବାପା କି ମଉସା ମାଉସୀ ଦେଖୁଥିବେ ମୋ ଚ୍ୟାନେଲକୁ, ମୁଁ ଭୁଲ ମାଗୁଛି ତାଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ କ'ଣ କହିବି, ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।